মর্নিং স্টুডেন্টস আমি আজি চতুর্থ শ্রেণী রাম ভাষা সাহিত্য বহির পাঠ নম্বর চৌদ পিয়র হলো তো এই পিঁয় লেখি অরুণচন্দ্র সাউ হলো তো পিঁয় উপকারি বিষয় আমি আজি এই পাঠের জাঁয়া দেখ সবুজ কোঠরী প্রভাব গ্রীন হাউস ସବୁଜ କୋଠରୀ ପ୍ରଭାବ ଯୋଗୁଁ ପୃଥିବୀ ପୃଥିବୀର ଉତ୍ତାପ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ଆସନ୍ତା ଦୁଇହଜାର ତିରିଶ ମସିହା ବେଳକୁ ପୃଥିବୀର ହାରାହାରି ଉତ୍ତାପ ତିନି ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ଅଛି ହେଲା ଏଥିପାଇଁ ଏବେ ତିନି ଚାରି ବର୍ଷ ହେଲା ଓଡ଼ିଶାରେ ଖରାଦିନେ ଅତ୍ୟଧିକ ଗରମ ଅନୁଭୂତ ହେଉଅଛି ଗତ ଉଣେଇଶହ ଅଠାନବେରେ ଓଡ଼ିଶାରେ ଅଂଶୁଘାତରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ ଏଥିପାଇଁ ଜନସାଧାରଣ ସତର୍କ ରହିବା ଆବଶ୍ୟକ ଅଂଶୁଘାତର ଅନେକ ପ୍ରତିକାର ଅଛି ସେଥି ଏଥିମଧ୍ୟରୁ ପିଆଜର ବ୍ୟବହାର ଅନ୍ୟତମ ତ ଅଂଶୁଘାତର ଶତ୍ରୁ ହେଉଛି ପିଆଜ ତ ସବୁଜ କୋଠରୀ ପ୍ରଭାବ ଯୋଗୁଁ ଆମ ପୃଥିବୀର ଉତ୍ତାପ ହେଲା ଆମ ପୃଥିବୀର ଉତ୍ତାପ ଆସ୍ତେ ଆସ୍ତେ ବଢ଼ିବାରେ ଲାଗୁଛି ତ ଆସନ୍ତା ଦୁଇ ହଜାର ତିରିଶ ମସିହା ବେଳକୁ ପୃଥିବୀର ଉତ୍ତାପ ହାରାହାରି ତିନି ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ପାଇଯିବାର ସମ୍ଭାବନା କରାଯାଉଛି ତ ଏଥିପାଇଁ ତିନି ଚାରି ବର୍ଷ ହେଲା ଓଡ଼ିଶାରେ ବହୁତ ପରିମାଣରେ ଅତ୍ୟଧିକ ଗରମ ହେଉଅଛି ତ ଉଣେଇଶହ ଅଠାନବେରେ ଓଡ଼ିଶାରେ ଅଂଶୁଘାତରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ କେଉଁ ମସିହାରେ ନା ଉଣେଇଶହ ଅଠାନବେ ମସିହାରେ ଅଂଶୁଘାତରେ ଓଡ଼ିଶାର ଲୋକମାନେ ମୃତ୍ୟୁବରଣ କରିଥିଲେ ତ ଏଥିପାଇଁ ଆମ ଜନସାଧାରଣ ସତର୍କ ରହିବା ଦରକାର ତ ସେହି ଅଂଶୁଘାତର ପ୍ରତିକାର ଅନେକ ପ୍ରକାରରେ ଅଛି ତ ସେଥିମଧ୍ୟରୁ ପିଆଜର ବ୍ୟବହାର ହେଉଛି ଗୋଟିଏ ଅନ୍ୟତମ ତ ଅଂଶୁଘାତର ପ୍ରଧାନ ଶତ୍ରୁ ହେଉଛି पियाज है प्रधान शत्रु किए ना पिंज